ସମସ୍ତ ଦର୍ଶକଙ୍କୁ ଆମର ଏଇ ଶ୍ରୋତା ମାନଙ୍କୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଲୋକବାଣୀ ବା ଢଗଢମାଳି କ୍ରମରେ ନାଁ ଦିଆ କେତେକ ଢଗ ବିଷୟରେ। ଆମକୁ ଏଇ ବିଷୟରେ ସେ କାର୍ଯ୍ୟକ୍ରମ ଉପସ୍ଥାପନା କରୁଛନ୍ତି ଆଜ୍ଞା ହେଉଛନ୍ତି ଶ୍ରୀଯୁକ୍ତ ଭାଗବତ ରାଉ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପୌର ଉଚ୍ଚ ବିଦ୍ୟାଳୟ, ଚୌଦ୍ୱାର ମ୍ୟୁନିସିପାଲିଟି। ଆଜି ସେଇ ସାର୍ଙ୍କୁ ଆମେ ତାଙ୍କୁ ପଚାରି ବୁଝିବା ଏସବୁ ନାଁ ଦିଆ ଢଗ ବିଷୟରେ, ଏବଂ ସେ ସମ୍ବନ୍ଧରେ ସାର୍ ଆଲୋଚନା କରିବେ। ଆମେ ଟିକେ ଶୁଣିବା ସାର୍ଙ୍କର ଏଇ ସୁନ୍ଦର ଢଗ ଏବଂ ତାର ବ୍ୟାଖ୍ୟା। ସାର୍ ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, ଶ୍ରୋତା ବନ୍ଧୁ ମାନଙ୍କୁ ନମସ୍କାର। ଆଜ୍ଞା, ଆପଣ ନାଁ ଦିଆ ଉପରେ ପ୍ରଶ୍ନ କରିଛନ୍ତି ନାଇଁ କି? ଆଜ୍ଞା, ଏଇ ଯୋଉ ନାଁ ଦିଆ ଢଗଢମାଳି, ଏଇଟା କେତେ ଭାଗରେ ଆଜ୍ଞା ବିଭକ୍ତ ଆଉ କେମିତି କ'ଣ? ନାଁ ଦିଆ ହଉଛି ଗୋଟିଏ ପ୍ରଶ୍ନ ମାତ୍ର, ବୁଝିଲେ? ଆଜ୍ଞା, ଆଉ ଏଇ ପ୍ରଶ୍ନଟି ବିଶେଷ ଦୀର୍ଘ। ଆଜ୍ଞା, କିନ୍ତୁ ଏହାର ଉତ୍ତର ଅତି ସଂକ୍ଷିପ୍ତ। ଆଜ୍ଞା, ସାଧାରଣତଃ ଆମେ ଦେଖୁ କ'ଣ ପ୍ରଶ୍ନ ଅପେକ୍ଷା ଉତ୍ତର ଦୀର୍ଘତର ହୋଇଥାଏ, ଏଠି କିନ୍ତୁ ତାର ବିପରୀତ। ଆଉ ଏଇ ଯୋଉ ନାଁ ଦିଆ ଆମେ କହୁଛେ, ଇଏ ହେଉଛି ଆପଣଙ୍କର ଯୋଉ ପହଳି ଅଛି, ଜାଣିଥିବେ ପହଳି? ମୁଁ କହିବି ତ ସେ ବିଷୟରେ। ଆଉ ପହଳି ଯୋଉ ପ୍ରହେଳିରୁ ପ୍ରହେଳିକାରୁ ଅପଭ୍ରଷ୍ଟ ହେଇକିରି ପହଳି ହେଇଛି। ଆଉ କୁଟ ପ୍ରଶ୍ନ, ଧନ୍ଦା, କୌତୁକ ପ୍ରଶ୍ନ, ଏ ସମସ୍ତ ହେଉଛି ନାଁ ଦିଆ ଅନ୍ତର୍ଭୁକ୍ତ। ଆମ ଲୋକମାନଙ୍କର ଯୋଉ ନାଁ ଦିଆ ରହିଛି, ଗୋଟେ ଉଦାହରଣ ଦଉଛି ମୁଁ, ଆମର ପଣ୍ଡିତ କୁଳମଣି ଦାସ, ସେ ତାଙ୍କର ଗୋଟେ ବହି ଲେଖିଥିଲେ ଅଳଙ୍କାର ତରଙ୍ଗିଣୀ, ସେଇଥିରେ ସେ ନାଁ ଦିଆର ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି। ବିରାଡ଼ି ନୁହେଁ ସେ କଳା ମୁହଁଟା, ବିରାଡ଼ି ନୁହେଁ ସେ କଳା ମୁହଁଟା, ସାପ ନୁହେଁ ତାର ଜିଭ ଦୁଇଟା, ନୁହେଁ ଦ୍ରୌପଦୀ ପାଞ୍ଚ ପତି ତାର, ବୁଝି କହିବ ହେ ପଣ୍ଡିତ ବର। ପ୍ରଶ୍ନଟି ଦେଖନ୍ତୁ କେଡ଼େ ବଡ଼। ଅବଶ୍ୟ ବର୍ତ୍ତମାନର ଇଏ କିଶୋର କିଶୋରୀ ମାନେ ବୁଝିପାରିବେନି, ଯୁବକ ମାନେ ହୁଏତ ଝର କଲମ ବ୍ୟବହାର କରିଥିବେ। ଆଗରୁ ଯୋଉ ଝର କଲମ ଥିଲା, ସୁଲେଖା କାଳି, ପାର୍କର କାଳି ବିକ୍ରି ହଉଥିଲା, କାଳି ଆମେ କଲମ ଭିତରେ ଭରୁଥିଲେ ଆଉ ନି ବିକିଣିକିରି ଲଗଉଥିଲେ, ଏସବୁ କଥା ଇଏ ତ ଗଲାଣି ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋ। କିନ୍ତୁ ଆମେ ପୁରୁଣାକୁ ଛାଡ଼ିବାନି ଆଜ୍ଞା। ଆଜ୍ଞା, ତେଣୁ ଏହାର ଉତ୍ତର ପ୍ରଶ୍ନଟି ଦେଖନ୍ତୁ କେତେ ବଡ, କିନ୍ତୁ ଉତ୍ତର ଯିଏ ହଉଛି କଲମ ନା ନାଇଁ ଟିକେ ବୁଝେଇ ଦିଅନ୍ତୁ କେମିତି ହେଲା ଆଜ୍ଞା? ଆପଣଙ୍କର ଯୋଉ ଆଗରୁ କଲମ ଥିଲା, ନାଇଁ ନାଇଁ ଏଇ ଯୋଉ ଆଉ ଥରେ ପଢିକି ତାର ପୁରାପୁରି ଠିକ ଭାବରେ ବୁଝେ। ଏଇ ଯୋଉ ନା ଦିଆର ଗୋଟେ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଜଣେଇବା ପାଇଁ, କାହିଁକି ପଣ୍ଡିତ କୁଳମଣି ଦାସ ତାଙ୍କର ଗୋଟେ ଅଳଙ୍କାର ତରଙ୍ଗିଣୀ ବହି ଲେଖିଥିଲେ, ବୁଝିଲେ? ସେଇଥିରେ ନା ଦିଆର ଗୋଟେ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦେଲି, କାହିଁକିନା ପଣ୍ଡିତ ମାନେ ଯାହା ଗୋଟେ ନିର୍ଦ୍ଧାରଣ କରିଛନ୍ତି ଆମେ ତାକୁ ଗ୍ରହଣ କରିବା ନା। ଆଜ୍ଞା, ସେ କହିଛନ୍ତି ବିରାଡ଼ି ନୁହେଁ ସେ କଳା ମୁହଁଟା, ଆଜ୍ଞା, ସାପ ନୁହେଁ ତାର ଜିଭ ଦୁଇଟା, ଆଜ୍ଞା, ନୁହେଁ ଦ୍ରୌପଦୀ ପାଞ୍ଚ ପତି ତାର, ଆଜ୍ଞା, ବୁଝି କହିବେ ହେ ପଣ୍ଡିତ ବର। ଆପଣଙ୍କ କଲମଟା କାର୍ତ୍ତିକ ବାବୁଙ୍କ କଲମଟା ଭାଗବତ ବାବୁ ମାଗିଦେଲେ, ଭାଗବତ ବାବୁଠୁ ରାମବାବୁ ନେଲେ, ରାମବାବୁଠୁ ଦାମବାବୁ ନେଲେ, ଆପଣ ବ୍ୟାଙ୍କକୁ ଯାଉଥିବେ ଆପଣଙ୍କ କଲମ କେତେ ହାତ ହେଇକିରି ପୂରଣ ହଉଛି। ଇଏ ଗୋଟେ ପହଳି ଆଉ କଣ? ଆଜ୍ଞା, ଯେମିତି ଧନ୍ଦା କୌତୁକ ପ୍ରଶ୍ନ, ଯେମିତି ଇଂରାଜୀରେ ପ୍ରଜ୍ୱଳନ ଥାଏ, ମାନେ ହଁ ଗୋଟେ ତୁଳନାତ୍ମକ ଦବା, ହ୍ୱାଟ ଇଜ ଦି ଦାଟ ଥିଙ୍ଗ ଦାଟ ହାଜ ଏ ବେଡ୍ ବଟ୍ ନେଭର ସ୍ଲିପ୍ସ, ନଦୀ ସଜିଆ। ପ୍ରଶ୍ନଟା ଇଂରାଜୀରେ ବଡ, କିନ୍ତୁ ଉତ୍ତରଟା ହେଉଛି ରିଭର ବେଡ୍, ଆଜ୍ଞା, ଆପଣଙ୍କର ସେମିତି ଆଉ କ'ଣ? କିନ୍ତୁ ଏଇଟା କଲମ ଯେହେତୁ ଆଉ ଆମ ବ୍ୟବହାରରେ ନାହିଁ, କେତେ ଜଣ ଆଉ ଫାଉଣ୍ଟେନ୍ କଲମ ମାରୁଛନ୍ତି ପକେଟରେ? ଅବିକା ଥ୍ରୋ ଯୁଗ ଆସିଗଲା, ବଲ୍ ପେନ୍ ମାରିଗଲା, ବାସ୍
ତେଣୁ ଆଉ ଗୋଟେକୁ ପଳେଇବା। ଆଉ ଗୋଟେ ସେଇ ନାଆଣ୍ଡିଆର ଉଦାହରଣ, ମୁଁ ଟିକେ ସରଳରୁ ଜଟିଳ ଆଡ଼କୁ ଯିବି। ମୁଁ କାଲି କହୁଥିଲି ପିଲାମାନେ ବସିକିରି, ଆଗେ ଆମ ଛୋଟବେଳେ ପିଲାମାନେ ବସିଥିବେ ଧର ଛାତ ଉପରେ ବସିଛନ୍ତି, ବାହାର ଅଗଣାରେ ବସିଛନ୍ତି ଆଇମା ପାଖରେ, ତାଙ୍କର ଗୋଟେ ସେତେବେଳେ ଗୋଟେ ଆସ ମାହୋଲ ସୃଷ୍ଟି ହୁଏ। କ'ଣ ସେ ପିଲାଟିଏ ପଚାରୁଥିବ, ଆରେ ବାର ବାଲି ତେର ତୋଟା ଫୁଲ ଫୁଟେ ଏକ ଗୋଟା ଆକାଶକୁ ଅନେଇକିରି, ପ୍ରଶ୍ନଟା ଦେଖନ୍ତୁ କେଳେ ସେ ସେ କହୁଥିବ ଜହ୍ନମାମୁଁ। ସେଠୁ ଆଉ ଗୋଟେ କହୁଥିବ, ମୁଁ ପଚାରିବି ତୁ କହିପାରିବୁ, ସେଇଠୁ କହୁଥିବ ମାମୁଁ ଘର ଗୋଟେ ଗାଈ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ ନା ତାରା, ବୁଝିଲେ। ଇଏ ହେଉଛି ନାଆଣ୍ଡିଆ, ଆମର ଲୋକବାଣୀ ବିଭାଗର ଗୋଟେ ନାଆଣ୍ଡିଆ। ଆଚ୍ଛା, ସେମିତି ଆପଣ, ମୁଁ ସରଳରୁ ଆଉ ଟିକେ ଚାଲିଯିବି ଧନ୍ଦା ଆଡ଼କୁ। ବରଷକେ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ, ଆପଣ କହିଲେ ଆର ଉତ୍ତରଟା? ବରଷକେ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ, ବାସ୍। ତ ଇଏ ଗୋଟେ ବର୍ଷକୁ ଥରେ ଖାଉଛି, ମୁହଁ ମାଡ଼ି ପଡ଼ି ରହିଛି ଏଇ ଧନ୍ଦାଟି, ମୁଁ ଆଜ୍ଞା ଟିକେ ସଲ୍ଭ କରିପାରୁନି, କୁହନ୍ତୁ ଆଜ୍ଞା। ଇଏ ହଉଛି ଆପଣଙ୍କର ଏବେ ସିଏ ତା ନାହିଁ, କୋଠା ଘର ଚାରିଆଡ଼େ ହେଇଗଲାଣି, ଛପର ଘର ଛାଉଣି ବର୍ଷକରେ ଥରେ ହୁଏ। କୌତୁକ ପ୍ରଶ୍ନ, ନାଆଣ୍ଡିଆ ଅଧୀନରେ ଇଏ ଆସୁଛି ଆମ ଲୋକବାଣୀରେ, ତେଣୁ ବରଷକେ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ ଛପର ଘର। ସେମିତି ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଛନ୍ତି ପାଳପାରି, ଏଇଠି ଆପଣଙ୍କର ପ୍ରଶ୍ନଟି ଦେଖନ୍ତୁ ଦୀର୍ଘ, ଉତ୍ତରଟି ହେଉଛି ପାଣି କଖାର। ଏ ପିଢ଼ାରେ ଚାଳ ଉପରେ ମାରିଛ, ବଡ଼ ପାକଳ ହେଇଗଲେ ଶୁଖିଗଲେ ତା ଦେଖିଲେ ପାଉଁଶିଆ ଇଏଟା ପାଉଡର ଭଳିଆ ଆପଣଙ୍କ ହାତ ଲାଗିଯିବ, ଡେମ୍ଫଟା ଶୁଖି ଯାଇଥିବ, ଲାଗି ରହିଥିବ, ତେଣୁ ତାକୁ ଲକ୍ଷ୍ୟ କରିକିରି ନାଁ ଦିଆଟେ ହେଇଯାଇଛି। କଣ ସାର୍ ନାଁଟା ପୁଣି ହେଲା ଆଉଥରେ ଟିକେ କହିବେ? ହଁ, ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଛନ୍ତି ପାଳ ପାଇ, ସେମିତି ପଇସା ଉପରେ ପଇସା, ଖୁଣ୍ଟ ନାହିଁ ଛାତ ଛିଡ଼ା ହେଇକି କେଉଁ କାରିଗର ମଉସା, ଉତ୍ତରଟା କୁହନ୍ତୁ ଆପଣ ଶୁଣନ୍ତୁ, ଏଇଟା ହଉଛି ଆମ ଗୋଟେ ଚାଇ ଚମକ, ଏଇଟା ହଉଛି ଆକାଶ, ପଇସା ଉପରେ ପଇସା, ଖୁଣ୍ଟ ନାହିଁ ଛାତ ଛିଡ଼ା ହେଇଛି ଇଏ କେଉଁ କାରିଗର ମଉସା, ପଇସା ଉପରେ ପଇସାର କିଛି ତାତ୍ପର୍ଯ୍ୟ ନାହିଁ? ନାହିଁ, ପଇସା ଅଛି ନା, ପଇସା ଉପରେ ଯେତେବେଳେ ଆପଣଙ୍କର ବେଶୀ ନଥିଲା, ଆପଣଙ୍କର ପେପର ନୋଟ୍ ନଥିଲା, ମୁଁ 55 ମସିହା ବେଳେ ଗାଞ୍ଜିଆ ଦେଖିଛ ଅଣ୍ଟାରେ ଗୁଞ୍ଜିଛ, ସେତେବେଳେ ରେଜା ପଇସା ବେଶୀ, ଦରମା ସେତେବେଳେ 60-65 ଟଙ୍କା ଥିଲା ଦରମା, ଆଉ ଗୋଟେ କିରାନୀର ବୋଧେ ସେଇ ତାରି ଭିତରେ, ଆଉ କ'ଣ ପଇସା ଉପରେ ପଇସା ରହିଲା ନା, ଥାକ ମାରିକି ତା ଉପରୁ, ତାପରେ ଚାରିଣୀ ଉପରେ ଚାରିଣୀ ରଖିଲି, ଆଠେଣୀ ଉପରେ ଆଠେଣୀ ରଖିଲି, ଟଙ୍କା ଉପରେ ଟଙ୍କା ଟିକେ ରଖିଲି, ଆପଣ ରେଜା ପଇସା ଗୁଡା ସବୁ ପୃଥକ ପୃଥକ କରି ଗଣୁନାହାନ୍ତି? ହଁ, ସେଇଟା ପଇସା ଉପରେ ଆମେ ପଇସା ରଖିଲେ, କିନ୍ତୁ ଛାତ ନାହିଁ, ପଇସା ଉପରେ ପଇସା ତାର ଯତି ମିଳେଇବା ପାଇଁ କହିଲେ, ପଇସା ଉପରେ ପଇସା ଥାକ କରି ଆମେ ଗଣୁ, ଖୁଣ୍ଟ ନାହିଁ ପିଲାର ନାହିଁ ଛାତ ଛିଡ଼ା ହେଇଛି କେଉଁ କାରିଗର ମଉସା, ଆଜ୍ଞା ତୁ ଯାଉଛୁ ପିଲା ଯାଇକି ସିଲିଙ୍ଗ କେବଳ ମୁଖ୍ୟ କଥା ହଉଛି ଛାତ ନଥିବା କିଏ କୁଣ୍ଟ ନାହିଁ ଛାତ ଅଛି ଉପରେ, କାଏଟା ଗୋଟେ ଛାତଟେ କିନ୍ତୁ ତାର ପିଲାର ନାହିଁ। ଆମର ଲୋକବାଣୀରେ ବହୁତ ନାହିଁ, ନୀତି ମଲ୍ଲି ଫୁଲ ଖଞ୍ଜାରେ ପିଞ୍ଜିରି ପିଞ୍ଜା, ତାର ଅର୍ଥ କଣ ଅଛି? ତେଣୁ ରାଇନ ପାଇଁ ଛନ୍ଦ ପାଇଁ ଆପଣ ଗୋଟା ଯୋଡ଼ିଲେ ଆଉ କ'ଣ। ଆଚ୍ଛା, ଆଉ ଗୋଟିଏ ମୁଁ କହୁଛି, ଏଠି ଟିକେ ଜଟିଳ, ବଣରେ ଜନ୍ମିଲି ବଣରେ ବଢ଼ିଲି ବଣୁଆଣୀ ମୋର ମା, ପିଲାଟି ଦିନରୁ କି ଦୋଷ କଲି ବେକେରେ କୁଢ଼ାଡ଼ି ଘା, ଇଏ ଗୋଟେ ନାଁ ଦିଆ ବା କୌତୁକ ପ୍ରଶ୍ନ କହିପାରନ୍ତି, ଧନ୍ଦା କହିପାରନ୍ତି, ପହଳି କହିପାରନ୍ତି, ଇଏ ନାଁ ଦିଆ ଅନ୍ତର୍ଭୁକ୍ତ। ଆଚ୍ଛା, ପ୍ରଶ୍ନଟି ହେଲା ଦେଖନ୍ତୁ କେଳେ ବିରାଟ, କିନ୍ତୁ ଏହାର ଅର୍ଥ ହଉଛି ଖଜୁରୀ ଗଛ।
ଖଜୁରୀ ଗଛ ଟିକେ ବଡ଼ ହେଇଗଲେ ଚାଲିଲା ଶିଅଳ, ତାକୁ କାଟିକିରି ଠେକି ବସେଇଲା, ରସ ଆଣିଲା, ତେଣୁ ସିଏ ତାର ଶୋକ ଚୌକି ଦଉଛି ଯେ ବଣରେ ଜନ୍ମିଲି, ବଣରେ ବଢ଼ିଲି, ବଣୁଆଣି ମୋର ମା, ପିଲାଟି ଦିନରୁ କିଦୋଷ କଲି, ବେକରେ କୁଢାଳି ଘା, ଆଉ ତାକୁ କଣ କିଏ ଯାଇ ଲଗେଇଛି ନା ପାଣି ଦେଇଛି, ସିଏ ଅଯତ୍ନେ ବର୍ଦ୍ଧିତ, ବଣରେ ତାର ବଢ଼ିଲା, କିନ୍ତୁ ଆମର ଆଖି ପଡ଼ିଗଲା, ଇଏ ଫିଟ୍ ହେଇଗଲାଣି, ବର୍ତ୍ତମାନ ଆଜିରୁ ରସ ନିଗାଡ଼ିବା ଆଲୋଚନା କଲେ ନା ଦିଆ ଢଗ ସମ୍ବନ୍ଧରେ। ନିଶ୍ଚିତ ଭାବେ ଆମର ଦର୍ଶକ ଶ୍ରୋତା ବନ୍ଧୁ ମାନଙ୍କୁ ଭଲ ଲାଗିଥିବ। ଏଇଭଳି ଭାବରେ ଏସବୁ ପ୍ରଶ୍ନ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ହେଇଥାଇପାରେ। ପିଲାଙ୍କର ଗୋଟେ IQ ବା ତାଙ୍କର ଯେଉଁ ସୃଜନ ଶକ୍ତି, ଚିନ୍ତା କରିବା ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ତେଣୁ ଛୋଟ ପିଲାମାନଙ୍କୁ, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ବହୁତ ଭଲ ଲାଗେ, ସେମାନେ ସାଙ୍ଗ ପିଲାମାନଙ୍କୁ ପଚାରନ୍ତି ଏବଂ କିଭଳି ଭାବରେ ତାର ନିଷ୍କର୍ଷ ବାହାର କରାଯାଉଛି। ଇଏ ଏକ ପ୍ରକାର ବ୍ରେନ୍ ଏକ୍ସରସାଇଜ୍ ବା ମସ୍ତିଷ୍କରେ ଯେଉଁ ସ୍କିଲ୍ ଅଭ୍ୟାସ କରିବା, ବିଭିନ୍ନ ପ୍ରଶ୍ନକୁ ମନେ ରଖିବା ଏବଂ ଚିନ୍ତା କରିବା ଶକ୍ତି ବୃଦ୍ଧି କରେ। ପଜଲ୍ ପ୍ୟାକ୍ ଯେତେ ଆମେ କରିବା ସେତେ ଆମର ସେଟା ବୃଦ୍ଧି ହେଇଥାଏ। ତେଣୁ ସାର୍ଙ୍କର ଏହି ଆଲୋଚନା ଅତି ସୁନ୍ଦର ଏବଂ ଏହା ଶିକ୍ଷଣୀୟ, ବିଶେଷ କରି ଶିକ୍ଷା ଜଗତରେ ଥିବା ଛାତ୍ରଛାତ୍ରୀ ଏବଂ ଗୁରୁଜୀଗୁରୁମାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, ଯାହାକି ପିଲାମାନଙ୍କ ପାଇଁ କିଛି ସମୟ ପାଇଁ ଇଏ ଗୋଟେ ପ୍ରକାର ଏନ୍ଗେଜମେଣ୍ଟ ମଧ୍ୟ ହେଇପାରେ। ଆଶା କରିବା ସମସ୍ତେ ଆମକୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ଭଲ ଲାଗୁଥିବ। ଏଭଳି କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ଆଉ ଭୁଲିବେ ନାହିଁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏହି କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ହେଉଛି ଆମର ଯେଉଁ ପ୍ଲେଲିଷ୍ଟ, ତା ନାଁ ହେଉଛି ଲାଇଫ୍ ଫୋର୍ସ ବା ଜୀବନୀ ଶକ୍ତି। ସେଇ ଜୀବନ ଶକ୍ତି ପ୍ଲେଲିଷ୍ଟରେ ଆପଣ ସାର୍ଙ୍କ ସମସ୍ତ ଭିଡ଼ିଓକୁ ପାଇବେ। ଆଉ ସାର୍ ଆମକୁ ସମୟ ଦେଇକି ଆଉ ଏଭଳି କାର୍ଯ୍ୟକ୍ରମ ଚାଲୁ ରଖିଥିବାରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ। ସାର୍ ରହିଲେ ଆଜ୍ଞା, ନମସ୍କାର। ନମସ୍କାର।